ବଢ଼ିଆ ବଢ଼ିଆ। ଉପସ୍ଥିତ ସଜ୍ଜନ ମଣ୍ଡଳୀକୁ ମୋର ନମସ୍କାର। ଆଉ ଆଜି ମୁଁ ଆବୃତ୍ତି କରିବାକୁ ଯାଉଛି ମୋର ଏକ କବିତା, ଯେଉଁ କବିତାଟି ଯେଉଁ ଗୋକର୍ଣ୍ଣିକା ସାହିତ୍ୟ ସମାଜ, ଗୋକର୍ଣ୍ଣିକା ପତ୍ରିକା ଉଦ୍ଦେଶ୍ୟରେ ମୁଁ ଲେଖିଅଛି। କବିତାର ଶୀର୍ଷକ ଗୋକର୍ଣ୍ଣିକା। ଗଣି ଗଣି 50ଟି ବିତିଲା ବରଷ, ଗଣି ଗଣି 50ଟି ବିତିଲା ବରଷ, ଗାଇ ଗୀତ ଲେଖି ଗପ ଦେଲା ଓଠେ ହସ। ଗିନା ଚାମଚରେ କ୍ଷୀର ଖାଉଥିଲା ସେହି, ଗୀତା ପାଠ କରିବ ସେ ବୃଦ୍ଧ ଗଲା ହୋଇ। ଗୁରୁଜନ ଲଘୁଜନ ସଭିଙ୍କର ପ୍ରତି ଗୂଢ଼ ମନେ ରଖିଛି ସେ ସ୍ନେହ ସାଇତି। ଗୁରୁଜନ ଲଘୁଜନ ସଭିଙ୍କର ପ୍ରତି ଗୂଢ଼ ମନେ ରଖିଛି ସେ ସ୍ନେହ ସାଇତି। ଗୃହର ଜନ ସମାନ ସଭିଙ୍କୁ ନିଜର, ଗୃହର ଜନ ସମାନ ସଭିଙ୍କୁ ନିଜର, ଗେଧ ଶ୍ରେଷ୍ଠ ସମମଣି ହେଲା ଅଗ୍ରସର। ଗୃହର ଜନ ସମାନ ସଭିଙ୍କୁ ନିଜର, ଗେଧ ଶ୍ରେଷ୍ଠ ସମମଣି ହେଲା ଅଗ୍ରସର। ଗୈରିକ ସମାନ ଆମେ ଅତୀତରେ ଥିଲୁ, ଗୈରିକ ସମାନ ଆମେ ଅତୀତରେ ଥିଲୁ, ଗୋକର୍ଣ୍ଣିକା ଛୁଆଁ ପାଇ ପଟୁ ହୋଇଗଲୁ। ଗୈରିକ ସମାନ ଆମେ ଅତୀତରେ ଥିଲୁ, ଗୋକର୍ଣ୍ଣିକା ଛୁଆଁ ପାଇ ପଟୁ ହୋଇଗଲୁ। ଗୌରବ ଦିବସ ଆଜି ଗୋକର୍ଣ୍ଣିକା ପାଇଁ, ଗୌରବ ଦିବସ ଆଜି ଗୋକର୍ଣ୍ଣିକା ପାଇଁ, ଗର୍ବ ଅନୁଭବେ ମୁହିଁ, ଗର୍ବ ଅନୁଭବେ ମୁହିଁ ଜାରକାରେ ଥାଇ। ଗୌରବ ଦିବସ ଆଜି ଗୋକର୍ଣ୍ଣିକା ପାଇଁ, ଗୌରବ ଦିବସ ଆଜି ଗୋକର୍ଣ୍ଣିକା ପାଇଁ, ଗର୍ବ ଅନୁଭବେ ମୁହିଁ ଜାରକାରେ ଥାଇ, ଗର୍ବ ଅନୁଭବେ ମୁହିଁ ଜାରକାରେ ଥାଇ।